नमस्कार, को को स्वागत राजस्थान मुख्यमंत्री भाबे आज शपथ नेबे भजनलाल शर्मा समारोहे प्रधानमंत्री नरेंद्र मोदी संसद भवन अनाधिकर प्रवेश रो मुख्य आरोपी ललितमोहन झा गिरफ भारत पई स्वच्छ उर्जार नडेल् केंद्र मंत्री धर्मेंद्र प्रधान केन्द्र मंत्री अश्विनी वैष्णव आज प्रदान गरे तम जातीय रे पुरस्कार एवं राज्य पुलिस महानिर्देशकको कळाहाण्डी गस्त माओ गतिविधिहरु कले समीक्षा वर्तमान विस्तृत समाचार सहम विस्मय রাজস্থান বিজেপি বিধায়ক দলর নেতা ভজনলাল শর্মা আজ রাজ্য নয় মুখ্যমন্ত্রী ভাবে শপথ গ্রহণ করবে রাজ্যপাল কলরাজ মিশ্র শ্রী শর্মা পদ ও গোপনীয়তার শপথ পাঠ করাইবে এসে দুই উপখ্যমন্ত্রী দিয় এবং প্রেমচাঁদ বৈর্বা মধ্য আজ শপথ নেবে এর প্রধানমন্ত্রী নরে মোদী স্বরাষ্ট্রমন্ত্রী অমিত শাহ ও বিজেপির রাষ্ট্রীয় অধ্যক্ষ জেপি নড্ডা যোগ দেবে ছড়া কত কেন্দ্রমন্ত্রী এবং বিজেপি শাসিত রাজ্য মুখ্যমন্ত্রী যোগ দেবে

ସଂସଦର ଶୀତକାଳୀନ ଅଧିବେଶନ ଜାରି ରହିଛି ଆଜି ଲୋକସଭାରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଭାରତୀୟ ନ୍ୟାୟିକ ସଂହିତା ବିଲ୍ ଦୁଇହଜାର ତେଇଶ ନାଗରିକ ସଂହିତା ବିଲ୍ ଦୁଇହଜାର ତେଇଶ ଉପରେ ଆଲୋଚନା ହେବ ପୋଷ୍ଟ ଅଫିସ୍ ସଂଶୋଧନ ବିଲ୍ ଉପରେ ଚର୍ଚ୍ଚା ଜାରି ରହିଥିବା ବେଳେ ଆଜି ମଧ୍ୟ ଏହା ଉପରେ ଆଲୋଚନା ହେବ ଅପରପକ୍ଷରେ ସଂସଦ ଭବନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସଂସଦ ଭବନ ପରିସରରେ ଅନାଧିକାର ପ୍ରବେଶ ଘଟଣାରେ ମୁଖ୍ୟ ଆରୋପି ଲଳିତମୋହନ ଝାଙ୍କୁ ଦିଲ୍ଲୀ ପୁଲିସ୍ ଗିରଫ କରାଯିବ ଜେରା କରୁଛି ଇତିମଧ୍ୟରେ ଏହି ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ପଟିଆଲା ହାଉସ୍କୋର୍ଟରେ ହାଜର କରାଯାଇଛି ସେମାନଙ୍କୁ ରିମାଣ୍ଡରେ ଆଣି ଜେରା ରହି କରିବାକୁ ଦିଲ୍ଲୀ ପୁଲିସ୍ ପଦକ୍ଷେପ ନେଉଛି ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ଦୁନିଆର ପ୍ରଗତିଶୀଳ ରାଷ୍ଟ୍ର ଏବଂ ଗ୍ଲୋବାଲ୍ ସାଉଥ୍ ପାଇଁ ଏକ ଉଦାହରଣ ଭାବରେ ଆଗକୁ ଆସିଛି ଭାରତ ଦୁନିଆ ପାଇଁ ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସ ଜୈବ ଇନ୍ଧନ ଓ ହାଇଡ୍ରୋଜେନ୍ ଇନ୍ଧନ ଭଳି ଶକ୍ତି ରୂପାନ୍ତରଣର ନୂଆ ମଡେଲ୍ ତିଆରି କରୁଛି ବୋଲି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ନୂଆଦିଲ୍ଲୀଠାରେ ଆଇଆଇଟି କାନପୁର ଓ କୋଟାକ୍ ବ୍ୟାଙ୍କର ସହଭାଗିତାରେ ସ୍ଥାପିତ ହୋଇଥିବା କୋଟାକ୍ ସ୍କୁଲ୍ ଅଫ୍

एक मॉडल लायक ग्रोथ है तो भारत में है जिसको आगे चल के साउथ पूरा संपूर्ण साउथ ईस्ट एशिया और संपूर्ण अफ्रीका जो आबादी की दृष्टि से प्रधानमंत्री जी ऐसे ही नहीं कहा है कि ग्लोबल साउथ की हम एक लीडरशिप देंगे हमारी दायित्व तो है विश्व की गरीब तबके की लोगों को सस्टेनेबल एनर्जी अफोर्डेबल कॉस्ट में इसलिए हमने

ଏହି ଅବସରରେ ପୂର୍ବତଟ ରେଳପଥ ଦୁଇଟି ସମ୍ମାନଜନକ ପୁରସ୍କାର ଗ୍ରହଣ କରିବ ଏହା ବ୍ୟତୀତ ବ୍ୟକ୍ତିଗତ ସ୍ତରରେ ପୂର୍ବତଟ ରେଳପଥକୁ ଅତି ବିଶିଷ୍ଟ ରେଳସେବା ପୁରସ୍କାର ମିଳିବ ସେହିପରି ଖୋର୍ଦ୍ଧା ରେଳମଣ୍ଡଳର ମଣ୍ଡଳ ପରିଚାଳନା ପ୍ରବନ୍ଧକ ରାନ୍ଦୀ ମନୋଜ ବାବୁ ଅତି ବିଶିଷ୍ଟ ରେଳସେବା ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି ସଂକଳ୍ପ ଯାତ୍ରା ସମ୍ପର୍କିତ ଖବର

ହିତାଧିକାରୀମାନେ ସରକାରୀ ଯୋଜନାର ସୁଫଳ ସମ୍ପର୍କରେ ମତ ରଖିଛନ୍ତି ଏହି ଅବସରରେ ସମସ୍ତେ ଦୁଇହଜାର ସତଚାଳିଶ ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ଶପଥପାଠ କରିଛନ୍ତି ठिक समयर रोसैवास गरि पिठ समय पठाउछु आगरू आमे चासि भन्नु फसल हौ नौ पिएम किसान जोजन मोदी सरकार जो दुई हजार लागनटि किस्ती छ पैसा आम सारणल आउँ बिहन किलु आउँ आम जमिर पकैलु एम जमि जमि भन्ने फसल होला आम आगर ल्याट्रिन नै बाह्रको पाखान जाउँ एधानमन्त्री सामाजिक वत योजना पायखाना क तयारी करिया पाय लाभवान पायतिलो बालेश्वर जिल्हा सदर ब्लॉक रसलपूर एवं श्रीरामपूर पंचायत रे विकसित भारत संकल्प यात्रा अनुष्ठित होई जाय छी संकल्प जित्रार बाहन को उभय पंचायत में भव्य स्वागत कर आयोजित स्वास्थ्य शिविर लोक स्वास्थ्य परीक्षा एलईडी स्क्रीन मध्यम भिडियो बार्ता प्रसारण सरकार योजना संपर्क में सचेतनता सृष्टि यह जावस में पूर्वतन विधायक जीवन प्रदीप दास शुभंकर महापात्र सहित बहु जनप्रतिनिधि उपस्थित थे

ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଙ୍ଗା ଓ କଉଁସ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ଥାନୀୟ ସରପଞ୍ଚ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ ଆଦିବାସୀ ନୃତ୍ୟ ପରିବେଷଣ କରି ମହିଳାମାନେ ସଂକଳ୍ପ ଯାତ୍ରା ଗାଡ଼ିକୁ ସ୍ୱାଗତ କରିଥିଲେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କୁ ସଚେତନ କରାଯାଇଥିଲା ବହୁ ହିତାଧିକାରୀ ସରକାରଙ୍କ ଯୋଜନାର ସୁଫଳକୁ ନେଇ ସେମାନଙ୍କ ଅନୁଭୂତି ପ୍ରକାଶ କରିଥିଲେ

କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିସ୍ ବ୍ଲକ ଜଓରା ବାରିମୂଳ ଓ ଦାନପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥକୁ ବିପୁଳ ସ୍ୱାଗତ ସମ୍ଭର୍ଦ୍ଧନା ଦିଆଯାଇଛି କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିବାରୁ ହିତାଧିକାରୀମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ ଯୋଜନା ଉଜ୍ଜଳା ଯୋଜନା କିଷାନ ସମ୍ମାନ ନିଧି ଜଳ ଜୀବନ ମିଶନ ଭଳି ଲୋକାଭିମୁଖୀ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଅବଗତ କରାଯାଇଛି ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା ଆମେ ଯେଉଁ ରୋଷେଇ କରୁଥିଲୁ ଧୂଆଁ ଧୂଳି ସବୁ ଅସୁବିଧା ହେଉଥିଲା ଦେହ ପା ଖରାପ ହେଉଥିଲା ରୋଷେଇ ମଧ୍ୟ ଡେରି ହେଉଥିଲା ଆଉ ଏବେ ପ୍ରଧାନମନ୍ତ୍ରୀ ଯେଉଁ ଉଜ୍ୱଳା ଗ୍ୟାସ୍ ଦେଇଛନ୍ତି ତା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ ରୋଷେଇବାସ ଶୀଘ୍ର ହେଉଛି ପରିବେଶ ଭଲ ରହୁଛି ଆଉ ଆମ ଦେହ ପା ମଧ୍ୟ ଧୂଆଁରେ ଖରାପ ହେଉନାହିଁ ପିଏମ୍ କିଷାନ ଟଙ୍କା ପାଇବା ଦ୍ଵାରା ଆମେ ଧାନ ବିହନ କିଣିପାରୁଛୁ ସାର ବି କିଣିପାରୁଛୁ ବିଲ ଭଲ ଭାବରେ ଚାଷ ବି କରିପାରୁଛୁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦୋଙ୍ଗା ଓ ସୋରିଷପଦା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି ସଂକଳ୍ପ ଯାତ୍ରା ରଥ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଛନ୍ତି ଦେଓଙ୍ଗା ପଞ୍ଚାୟତ ସରପଞ୍ଚ ବିଜୟ କୁମାର ଦେହୁରି ସମସ୍ତଙ୍କୁ କେନ୍ଦ୍ରରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଛନ୍ତି ଏହି ଅବସରରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ମାଗଣା ଚାଉଳ ପାଉଛୁ ଆମ ତିନି ପରିବାର ପନ୍ଦର କେଜି ପାଉଛୁ ଆଉ ପାଇ ଆମେ ବହୁତ ଭଲରେ ଅଛୁ ଚାଉଳରୁ ମିଳୁନଥିଲା ଏବେ ମିଳୁଛି ବହୁତ ଭଲରେ ଏବେ ଚଳୁଛୁ ଆଉ ଘର ମିଳିଛି ଆଉ ପାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛୁ चाउल मगेणा चाउल पाइ चाउल पाइवा द्वारा जो दी पैसा इनकम है सुविधा बर्तन रही घर चलुँ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ଏବଂ ଠିକୋପାଲି ଗ୍ରାମପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି ସଂକଳ୍ପ ରଥକୁ ମହିଳାମାନେ ବିପୁଳ ସ୍ୱାଗତ କରିଛନ୍ତି ଗଣ୍ଡାମେର ସରପଞ୍ଚ ରମ୍ଭାବତୀ ସବର ଦୁଇହଜାର ସତଚାଳିଶ ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ସଂକଳ୍ପ ପାଠ କରାଇଛନ୍ତି ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ କିଭଳି ହିତାଧିକାରୀମାନେ ପାଇପାରିବେ ସେ ନେଇ ସଚେତନ କରାଯାଇଛି ହିତାଧିକାରୀମାନେ କେନ୍ଦ୍ରୀୟ ଯୋଜନାର ସଫଳ

କେନ୍ଦୁଝର ଜିଲ୍ଲା ବାଲିବନ୍ଧ ଓ ନୟାଗଡ଼ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି ଉଭୟ ପଞ୍ଚାୟତରେ ସଂକଳ୍ପ ରଥକୁ ବିପୁଳ ସ୍ୱାଗତ କରାଯାଇଛି ବାଲିବନ୍ଧଠାରେ ପାରମ୍ପରିକ ଆଦିବାସୀ ନୃତ୍ୟ ପ୍ରଦର୍ଶନ କରାଯାଇ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଛି ସରପଞ୍ଚ ରୀନା ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଝୁମ୍ପୁରା ବ୍ଲକ୍ ଯୋଗାଣ ଅଧିକାରୀ ସରିତା ମେର୍ଦ୍ଧା ଦୁଇହଜାର ସତଚାଳିଶ ମସିହା ସୁଦ୍ଧା ଭାରତକୁ ସମୃଦ୍ଧ ରାଷ୍ଟ୍ର ଗଠନର ଶପଥପାଠ କରାଇଛନ୍ତି ସେହିପରି ନୟାଗଡ଼ ସରପଞ୍ଚ ସୁରେଶ କୁମାର କାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ୍ ଅଧ୍ୟକ୍ଷା ମାଳତୀ ନାୟକ ଯୋଗଦେଇ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି সরকার যে আমার প্রধানমন্ত্রী আবাস যোজনা মতো মিডি এবং সে মো পর সুরক্ষিত ভাবে রাখিপারিছি যেমি আমার পৃথিবীরা পড়িধাত্রী শ্রী শ্রী মহাল্মী সমস্ত অন্ন যোগাউন্ট সারা পৃথিবীকে সেইপর আমার শ্রীযুক্ত নরে মোদী আমি যে রেশন যোগাউন্ট প্রত্যেক পর প্রত্যেক সভ্য বা সভ্যু পাঁচ কিলো লেখা ତରିକି ଚାଲି ଯାଉଛୁ ଶଙ୍କର ଭାଇ ତମେ ବସ କଣ କହିଲା ଶୁଣ ସ୍ଵାସ୍ଥ୍ୟର କେମିତି ଯତ୍ନ ନିଆଯାଏ ସେ ବିଷୟରେ ଆଲୋଚନା ହବ ତା ଛଡା ଆହୁରି ବହୁତ କିଛି ଜାଣିବା ପାଇଁ ମିଳିବ ଅନୁଯାୟୀ ବସୁ ଯିବା ସହରବାସୀଙ୍କର ସ୍ୱାସ୍ଥ୍ୟ ପରିମଳର ସଚେତନ ପାଇଁ ସଂଖ୍ୟାଧିକ କାର୍ଯ୍ୟକ୍ରମମାନ କରାଯାଉଛି ଓ ୱାର୍ଡ କଲ୍ୟାଣ ସମିତି ଗଠନ କରାଯାଇ ସ୍ୱାସ୍ଥ୍ୟ ପରିଚାଳନାକୁ ସୁନିଶ୍ଚିତ କରାଯାଇଛି ମାସକୁ ଥରେ ଟିକାକରଣ କାର୍ଯ୍ୟକ୍ରମ ଏବଂ ପ୍ରତି ମଙ୍ଗଳବାର ଓ ଶୁକ୍ରବାର ବସ୍ତିଗୁଡ଼ିକରେ ମା ଓ ଶିଶୁଙ୍କ ପାଇଁ କରାଯାଉଛି ସଚେତନତା କାର୍ଯ୍ୟକ୍ରମ ବୈଠକ ମାଧ୍ୟମରେ ସଚେତନତା ବୃଦ୍ଧି ଟିକାକରଣ କାର୍ଯ୍ୟକ୍ରମ ଅଣସଂକ୍ରାମକ ରୋଗ ଯଥା ଉଚ୍ଚ ରକ୍ତଚାପ ମଧୁମେହ ଓ ମାନସିକ ରୋଗ ଇତ୍ୟାଦି ପାଇଁ ନିରୂପଣ ଶିବିର ଆୟୋଜିତ ହେଉଅଛି ଘର ଘର ବୁଲି ରୋଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସେମାନଙ୍କୁ ଔଷଧ ମଧ୍ୟ ଦିଆଯାଉଛି ତେଣୁ ଆସନ୍ତୁ ଆମ ପାଇଁ ଥିବା ସ୍ୱାସ୍ଥ୍ୟସେବା ବିଷୟରେ ସଚେତନ ହେବା ନିଜକୁ ସୁସ୍ଥ ରଖିବା

କର୍ମଚାରୀ ବୀମା ନିଗମ କମିଶନର ସନ୍ଥିନୀ ଗୋପାଳନ ଉପମହାନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ ରାଜ୍ୟ ପୁଲିସ୍ ମହାନିର୍ଦ୍ଦେଶକ ସୁନୀଲ ବଂଶନ ଦିନିକିଆ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣା ଠାରେ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକରେ ଯୋଗ ଦେଇଥିଲେ ଶ୍ରୀ ବଂଶଲ ଏହି ଅବସରରେ କଳାହାଣ୍ଡିରେ ମାଓ ଗତିବିଧି ସମ୍ପର୍କରେ ସମୀକ୍ଷା କରିଛନ୍ତି ଏହି ସହିତ ଆଇନଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି ଏହି ସମୀକ୍ଷା ବୈଠକରେ ଗୋଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ ସମେତ ଦକ୍ଷିଣ ପଣ୍ଟିମାଞ୍ଚଳ ଡିଆଇଜି ଚରଣ ସିଂହ ମୀନା ଡିଆଇଜି ଇଣ୍ଟେଲିଜେନ୍ସ ଉମାଶଙ୍କର ଦାସ ଏବଂ କଳାହାଣ୍ଡି ଏସ୍ପି ଅଭିଳାଷଜୀଙ୍କ ସମେତ ନୂଆପଡ଼ା ନବରଙ୍ଗପୁର କକ୍ଷମାଳ ବଲାଙ୍ଗୀର ଜିଲ୍ଲାର ଏସ୍ପିମାନେ ମଧ୍ୟ ଉପସ୍ଥିତ ଥିଲେ कलाहां जिल दुर्गम अच्छे माओवादी मानक कि मुकबाला से संपर्क में मुख्यतः तो आलोचना और जो टेरेन अच्छी से टाइप टेरेन अच्छी जोटा कि हाईली फरेस्टेड टेरेन अच्छी और हिली टेरेन अच्छी से गुड़ाई स्थान में आज खबर पाचु कि जो नक्सल लोक मैंने से मैंने जो गतिविधि अच्छी से पूरा पूरी कंट्रोल अच्छी କମିଶନରେଟ୍ ପୋଲିସର ସପ୍ତମ ବାଟାଲିୟନ୍ଠାରେ ଚୌରାଳିଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ଏଥିରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାୟକ ସୁଶାନ୍ତ କୁମାର ରାଉତ ଅନନ୍ତ ନାରାୟଣ ଜେନା ରାଜେନ୍ଦ୍ର କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂଘର ହାବିଲଦାର ଓ ସିପାହୀ ସଂଘର ସମ୍ପାଦକ ଚନ୍ଦ୍ରଶେଖର ଶ୍ରୀଚନ୍ଦନ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ କଟକ ସାରଳା ଭବନଠାରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଏକ ସାରସ୍ୱତ ଆସର ଅନୁଷ୍ଠିତ ହୋଇଯାଇଛି ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ମଦନମୋହନ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀର ଉପସଭାପତି କବି ଡକ୍ଟର ସଂଗ୍ରାମ ଚେନା ସାହିତ୍ୟିକ ପ୍ରଫେସର ସତ୍ୟନାରାୟଣ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ ଏହି ଅବସରରେ ସଂସଦ ପକ୍ଷରୁ ପାଞ୍ଚ ଜଣ ସାହିତ୍ୟକଙ୍କୁ ସମ୍ମାନିତ କରାଯାଇଥିଲା ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟ ସଭାଗୃହରେ ଶିଶୁ ଅଧିକାର ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏଥିରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ବରୁଣ ଗୁଣ୍ଠପାଲି ଉପଆରକ୍ଷୀ ଅଧିକ୍ଷକ ପୁଷ୍ପଲତା ବାରିକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅବିନାଶ ମହାନ୍ତି ଜିଲ୍ଲା ସମାଜମଙ୍ଗଳ ଅଧିକାରୀ ପୁଷ୍ପଲତା ପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ଅଧିକାର ସୁରକ୍ଷା ପାଇଁ ରହିଥିବା ଆଇନ ଉପରେ ମତ ରଖିଛନ୍ତି କଟକ କଟକ ଜିଲ୍ଲା ନିଶ୍ଚିତ କୋଇଲି ଅଞ୍ଚଳରେ ଗାଈଗୋରୁଙ୍କଠାରେ ଚର୍ମବିଣ୍ଡି ରୋଗ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ବାଛୁରୀଙ୍କ ମୁହଁରେ ଘା ହେବା ସହିତ ସେମାନେ ଖାଇବା ଛାଡ଼ି ଦେଉଛନ୍ତି କେତେକ ଗାଈ ବାଛୁରୀ ଠିଆ ହେବାକୁ ସକ୍ଷମ ହେଉନାହାନ୍ତି ସେମାନଙ୍କ ଅକାଳ ମୃତ୍ୟୁ ହେଉଛି ପ୍ରତିଦିନ ବହୁ ସଂଖ୍ୟାରେ ଗାଈଗୋରୁଙ୍କ ମୃତ୍ୟୁ ହେଉଥିବା ଅଞ୍ଚଳବାସୀ କହିଛନ୍ତି ଡାକ୍ତରଙ୍କ କହିବା ଅନୁଯାୟୀ ଛୋଟ ବାଛୁରୀଙ୍କଠାରେ ଏହି ରୋଗର କୌଣସି ଉପଚାର ନାହିଁ କେବଳ ଲକ୍ଷଣ ଅନୁଯାୟୀ ଚିକିତ୍ସା କରାଯାଇପାରିବ ତେବେ ଅଭିଜ୍ଞ ଡାକ୍ତର ଆସି ଗ୍ରାମାଞ୍ଚଳରେ ଗାଈଗୋରୁଙ୍କୁ ଚିକିତ୍ସା କରିବାକୁ ସ୍ଥାନୀୟ ଗୋ ଚାଷୀ ନିବେଦନ କରିଛନ୍ତି निश्चित कोइली गोष्ठी प्राणी स्वास्थ्य केन्द्र र डा साहू साहुन्छ लक्षण देखा मन्त्री गाईगोरू चिकित्सा गराइन आवश्यक राजस्थान नुआ मुख्यमंत्री भाव आज शपथ नै भजनलाल शर्मा समारोह समारोहे प्रधानमंत्री नरेंद्र मोदी संसद भवन अनाधिकार प्रवेश घटणार मुख्य आरोपी ललित ललितमोहन झागिर भारत दुनिया दुनियाँपूर्ण स्वच्छ उर्जार नुवा केंद्र केन्द्रमन्त्री धर्मेंद्र प्रधान केन्द्र मंत्री अश्विनी वैष्णव आज प्रदान 68 अठसटीतम जातीय रेल पुरस्कार पुलिस महानिर्देशक गस्त माओ गतविधिर कले समीक्षा